ସେଟା ଆପଣଙ୍କ ଘରେ ରହିଥିବା ହେତୁ ମୋ ଅନେକ ଦିନର ପାପର ପ୍ରାୟଶ୍ଚିତ ହୋଇଯିବ। ଆଚ୍ଛା ରାଣୀ ଦୁଶୀଳା କାହାନ୍ତି? କୁଆଡ଼େ ଗଲେ ମୋ ରାଣୀ? ମହାରାଜ କଣ କହିବି ତମ ରାଣୀର ଗୁଣ? ମହାରାଜ ଏଡ଼େ ବଡ଼ ରାଜ୍ୟ ରାଣୀ ହୋଇକି ବହୁତ ବଡ଼ ଭୁଲ କାମ କରୁଛି ମହାରାଜ। ବାବା କଣ କହୁଛ ବାବା? ମୁଁ କିଛି ବୁଝିପାରିଲିନି, ମତେ କୁହ। ନା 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 ତମେ ଆଗେ ସତ୍ୟ କର ତାପରେ ମୁଁ କହିବି। ହଁ ବାବା ମୁଁ ସତ୍ୟ ସତ୍ୟ କିବା ସତ୍ୟ କହୁଛି। ବାବା ମୁଁ କଣ କହିବି? ତେବେ ଶୁଣ ରାଜା ଶୁଣ ଦେବୀ तुम मानव तो सब सहीगला। बाबा सतर आरे मुझे नीचे
ନେଇକି ଦେଖିଦେବି ତାପରେ ତୁମକୁ ବିଶ୍ୱାସ ହବ। ହଉ ବାବା ତେବେ ଚାଲନ୍ତୁ ଏଇ ଧୂଳି ରାତିରେ ଯିବା ଗୋସାଇ ଭୂଇଁକୁ ଦେଖିବା ରାଣୀ ତୁଷିରାର ଅବସ୍ଥାକୁ। ତେବେ ଚାଲନ୍ତୁ ରାଜା।